ହାଇ ଗାଇସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମିଷ୍ଟର ଜଗଦୀଶ ବ୍ଲଗକୁ ସ୍ୱାଗତ। ତ ଆମେ ଏବେ ଆସି ପହଞ୍ଚିଯାଇଛୁ କେଉଁଠି ନା ଭାଇଙ୍କ ଦୋକାନ। କାହିଁ ପହଞ୍ଚିଛି ନା ଏଇ ସତ୍ୟନଗରରେ। ସେଠି ଆମର ଗୋଷ୍ଟ ବ୍ଲଗ୍ ସୁଟ୍ ହେବାକୁ ଯାଉଛି। ତ ସେ ଗୋଷ୍ଟ ବ୍ଲଗ୍ଟା କେଉଁଠି ହେବ, ଆପଣମାନେ ଦେଖିବେ। ଏତେ ଭିଡ଼ିଓ ସୁଟ୍ ହେବ, ଲୋକେସନ୍ ଆପଣଙ୍କୁ କହିବି। ଆମର ଭୁବନେଶ୍ୱରର ସବୁଠାରୁ ବଡ଼ ମଶାଣିରେ, ସବୁଠାରୁ ଏକ ନମ୍ବର ମଶାଣିରେ ସେ ସୁଟ୍ ହେବ। ତ ମୋତେ ଗୋଟେ ଭାଇ କହିଥିଲେ କି ଯଦି ଯାଇକି ସତ୍ୟନଗର ମଶାଣିରେ, ସତ୍ୟନଗର ମଶାଣି ଆମର ଅଛି ତିନିଟା। ଗୋଟେ ହେଲା ହିନ୍ଦୁଙ୍କର ମଶାଣି ଅଛି, ଖ୍ରୀଷ୍ଟିଆନଙ୍କର ଅଛି ଆଉ ମୁସଲମାନଙ୍କର ଅଛି। ହିନ୍ଦୁମାନଙ୍କର ସେଠି ପୋଡ଼ା ହେଇଯାଏ, ଖ୍ରୀଷ୍ଟିଆନ ମୁସଲମାନଙ୍କର ସେଠି ପୋତା ହୁଏ, ଯେଉଁଟାକି କୁହନ୍ତି କବରସ୍ଥାନ ବନା ହୁଏ। କବରସ୍ଥାନ ତାଙ୍କର ଗୋଟେ ଅଛି। ମୋତେ ଗୋଟେ ପିଲାଟା କହିଲେ କି ଯଦି ଯାଇକି ସତ୍ୟନଗର ମଶାଣିରେ ରାତି 12ଟାରେ କବରସ୍ଥାନ ପାଖରେ ବସିକି ରାତି 2ଟାରେ ଆସିବୁ, ତାହେଲେ ମୁଁ ଜାଣିବି ଯେ ତୁ ଗୋଟେ ଗୋଷ୍ଟ ସୁଟ୍ କରିବାକୁ ଯାଉଛୁ, ନହେଲେ ମିଛରେ। କହିଲେ, ହଉ ଠିକ୍ ଅଛି। କହିଲା, କାଲି ଯା। କହିଲେ, ହଉ ଠିକ୍ ଅଛି, କାଲି ଯିବି। କହିଲା, ଯଦି ଫେରିବୁ ସକାଳେ ମୋ ସାଙ୍ଗରେ କଥା ହେବୁ, ନହେଲେ କଥା ହେଇପାରିବ ନା। ମୁଁ କହିଲି, ହଉ ଠିକ୍ ଅଛି, ଯଦି ଫେରିଲେ କଥା ହେବି, ନହେଲେ ମୁଁ ଜାଣିବି ଯେ ଗୋଷ୍ଟ ବ୍ଲଗ୍ ମୁଁ କରିପାରିନଥିଲି। ତ ଆଜି ତା ଚ୍ୟାଲେଞ୍ଜଟା ମୁଁ ଆକ୍ସେପ୍ଟ କରିଦେଇଛି। ଏଇଟା ବହୁତ କେତେ ଠିକ୍ କି ଭୁଲ ସେଟା ମୁଁ ଜାଣିନି। ଆପଣମାନେ କମେଣ୍ଟରେ କୁହନ୍ତୁ, ଏଟା ଠିକ୍ ହେବ କି ଭୁଲ ହେବ ମୋ ଚ୍ୟାଲେଞ୍ଜ ରଖିବାଟା। ତ ଫିର୍ ବି ଜଣେ ସବସ୍କ୍ରାଇବର ସେ ମୋର, ସେ ଯେହେତୁ କହିଛି ତା କଥାଟା ରଖିବାକୁ ପଡ଼ିବ। ତେଣିକି ଯାହା ହେଇଯାଉ, ତା କଥାଟା ରଖିବାକୁ ପଡ଼ିବ। ତ ଆମେ କାଲି ଯିବୁ, ଦୁଇ ଜଣ ଯିବୁ ଆମେ। ଜଣେ ଧରିବ କ୍ୟାମେରା, ଯିବି ମୁଁ। ସେଠି ବସିବୁ ଦୁଇ ଜଣ। ସେ ପିଲାଟା ତ ଟିକେ ଡରେ, ଫିର୍ ବି ତାକୁ ମନେ, ଦେଖାଯାଉ କ'ଣ ହେଉଛି। ତା ମାନେ ଆମ ସବସ୍କ୍ରାଇବର ଯେଉଁ ଅଛନ୍ତି, ସବସ୍କ୍ରାଇବର ମନଟା ଟିକେ ଖୁସି କରିବା। ତ କାଲି ଦେଖା ହେବା ସେଠି। ତ ସେ କହୁଥିଲେ କି ସେଟା ଗୋଟେ ଭାରି ହଣ୍ଟେଡ଼ ଜାଗା। ରାତିରେ ସେଠି ଗୋଟେ କିଏ ବାହାରେ। ତା ସାଙ୍ଗରେ ବି ଆଉ ଜଣେ ପିଲା ଥିଲା। କହିଲା, ମୁଁ ଦେଖିଛି କୁଆଡ଼େ ସେ ଘର ଉପରେ ଜଣେ ଠିଆ ହେଇଥିଲା କିଏ ଝିଅଟା। ମୁଁ କହିଲି, ହେ, ସେ ଘର ଉପରେ କାହିଁକି ଠିଆ ହବ? ଏ କ'ଣ ହେଇଛି ଏଆଇ ଭିଡ଼ିଓ? ଘର ଉପରେ କିଏ ଠିଆ ହେଇକି ତ ମୁଁ ଅନୁଭୂତି। କହିଲା, ହଉ ଠିକ୍ ଅଛି, ତୁ ଯାହା, ତୁ ଯାଇକି ଦେଖେ, ଯଦି ବଞ୍ଚିକି ହେଲେ ତମ କଥା। ମୁଁ କହିଲି, ହଉ ଠିକ୍ ଅଛି, ତମେ ଚ୍ୟାଲେଞ୍ଜ ରଖୁଛି। ସଦିନ ମୋ ସାଙ୍ଗେ ଯିବି ସଣ୍ଡେ ଦିନ। ସଣ୍ଡେ ଦିନ ମୋର ଟିକେ ହାଫ୍ ଡେ ଅଛି। ତ ମୁଁ ସଣ୍ଡେ ଦିନ ଯିବି ସତ୍ୟନଗର ମଶାଣି। ଯାଇକି ମୁଁ ରାତି 10ଟାରୁ ଯିବି। ଫାଷ୍ଟ ଟିକେ ଭିଜିଟ୍ କରିଦେବି କେମିତିଆ କ'ଣ। ତାପରେ ରାତି 12ଟାରୁ ସେଠୁ ଆରମ୍ଭ କରିବି, ବ୍ଲଗ୍ ଷ୍ଟାର୍ଟ କରିବି। ରାତି 3ଟାରେ ସାରିବି। ତାପରେ ଘରକୁ ଯଦି ବଞ୍ଚିଲି ତାହେଲେ ଘରକୁ ଯିବି, ନହେଲେ ସେଇଠି ମୋ ସବୁ ପୋଡ଼ା ହେବ। କେଉଁଠି ନା ହିନ୍ଦୁ ଶ୍ମଶାନରେ। ହିନ୍ଦୁ ଶ୍ମଶାନ ଫାଷ୍ଟ ପଡ଼ିବ ନା, ଫାଷ୍ଟ ସେଇଠି ମୋ ସବୁ ପୋଡ଼ା ହେବ। ତାପରେ ଦେଖିବା ଯାହା ହେବ ଆଉ। ଦେଖାଯାଉ, ଭଗବାନଙ୍କ ଇଚ୍ଛା। ଭଗବାନ ଅଛନ୍ତି ସତ, ଜୟ ଜଗନ୍ନାଥ ଅଛନ୍ତି। କିଛି ହେବାର ନାହିଁ, ଡରିବାନି। ଯାହା ହେବ ଦେଖାଯିବ। ମଣିଷ ଦିନେ ନା ଦିନେ ମରିବ, ବଞ୍ଚିବ ବୋଲି କିଛି ମାନେ ନାହିଁ। ଆଜି ମୁଁ ଏଇଠି ବସି ଆପଣମାନଙ୍କ ସହିତ କଥା ହେଉଛି, କାଲିକି ହୁଏତ ଏଠି ବସି ନ ପାଇପାରେ କି ଗୋଟେ ମିନିଟ୍ ପରେ ବି ମୁଁ ଏଠି ବସି ନଥାଇପାରେ। ସେମିତି କିଛି ମାନେ ନାହିଁ। ତ ଜୀବନ ପାଣି ଫୋଟକା ଭଳିଆ ନାହିଁ। ଲାଇଫକୁ ଏନ୍ଜୟ କରି ବଞ୍ଚ ଆଉ କାହା ଉପରେ ବୋଝ ହୋଇ ରୁହନି। ନିଜେ ପଇସା କମାଅ, ନିଜେ ଖାଅ ପିଅ, ନିଜେ ଅଏସ କର, ବାପା ମାଆଙ୍କୁ ଖୁସିରେ ରଖ, ପରିବାରକୁ ଖୁସିରେ ରଖ। ସାଙ୍ଗସାଥି ସବୁ ବେକାର। କେହି ଯେତେ ଆପଣ ଅସୁବିଧା କରୁଥିବ, କେହି ସାଥ ଦେବେନି। ସବୁ ଗୋଇଠା ମାରିଦେବେ। ତ ହେଲେ ପଇସା କମାଅ, ପଇସାକୁ ଚିହ୍ନ, ପଇସାକୁ ଚିହ୍ନ। ସବୁବେଳେ ଅଏସ ମାନେ ଖୁସି ବନାଅ, ଭଲ ଖାଅ, ଭଲ ପିଅ, ଭଲ ପିନ୍ଧ, ସେଇଟା ଭାବ। ଆଉ ଭାଇ, ଯେଉଁ ଝିଅ ଚକରେ ପଡ଼ିକି କେତେ ଜଣ ଅଛନ୍ତି, ଧନ ଗେଲୁ, ସେଇଟା ଛାଡ଼ିଦେବ, କାନ୍ଦିବେ, ମରିଯିବେ କି ଫାଶୀ ଦେଇ ମରିଯିବେ। ଭାଇ, ସେସବୁ କ'ଣ ଦରକାର? ସେସବୁ କିଛି କରନି। ସେ ତମ ବାପା ମା ଜନ୍ମ କରିଛନ୍ତି, ତମକୁ ଏତେ ବଡ଼ କରିଛନ୍ତି, ସିଏ କ'ଣ ତୁମକୁ ଧୋକା ଦେଇଛନ୍ତି? ତ ଝିଅ ପଛରେ ପଡ଼ି କାହିଁ ନିଜ ଜୀବନଟା ବର୍ବାଦ କରୁଛ? ବାପା ମାଆଙ୍କର ଯେତିକି ଖୁସି ମୁଁ ସେ ଝିଅକୁ ସେତିକି ଦେଇପାରିବନି। ଥରେ ବାପା ମାଆଙ୍କ ସହିତ ବସିକି ଦେଖ, ବାପା ମାଆଙ୍କ କତୁରୁ ବି ଯେତିକି ଖୁସି ମିଳୁଛି, ସେ ଝିଅ ବି ଆପଣମାନଙ୍କୁ ଦେଇପାରିବନି। ତ ମୁଁ ଏଇଟା ଲେଖିଦେଉଛି। ତ ସେଇ ହିସାବରେ କହୁଛି, ପଇସା କମାଅ, ଖାଅ ପିଅ, ଏନ୍ଜୟ କର ଲାଇଫ୍ଟାକୁ। ଲାଇଫ୍ ଏନ୍ଜୟ କର। ଲାଇଫ୍ ବହୁତ ସର୍ଟ ଲାଇଫ୍। ଏବେ ଅଛି, କାଲିକି ନଥିବ। ଏବେ ଅଛି, 2 ମିନିଟ୍ ପରେ ନଥିବ କି ଗୋଟେ ସେକେଣ୍ଡ ପରେ ନଥିବ। ମୁଁ ଆପଣଙ୍କ ଯେତେବେଳେ ଭିଡ଼ିଓ କରୁଛି, ଯଦି ଭିଡ଼ିଓରେ ଗଳି ପଡ଼ିଲି ମରିଗଲି। ମାନେ ଅଛି, ମାନେ ନାହିଁ ସେମିତି। ଏନ୍ଜୟ କର ଲାଇଫ୍, ଏନ୍ଜୟ କର, ଏନ୍ଜୟ କର। ବାପା ମାଆଙ୍କୁ ଖୁସିରେ ରଖ, ସମସ୍ତଙ୍କୁ ଖୁସିରେ ରଖ। କାହା ମନରେ ଦୁଃଖ ପହଞ୍ଚାଅ, ନିଜେ ଖାଅ ପିଅ, ନିଜେ ବଞ୍ଚ। କିଏ ତୁମକୁ ପଦେ କହିବାର ନାହିଁ, ଆଙ୍ଗୁଠି ଉଠେଇ ତୁମକୁ କିଏ ପଦେ କହିବନି। କିନ୍ତୁ ନିଜ ଅନୁସାରେ ଯେଉଁଠି ଭୁଲ ଥବ ସେଠି ମୁଣ୍ଡ ନୋଇଦେବ, ଯେଉଁଠି ଭୁଲ ନଥିବ ସେଠି କାହାକୁ ଛାଡ଼ିବନି ସେଠି। ଏଇଟା ମନେ ରଖିଥିବ। ତ ଠିକ୍ ଅଛି, ଆଉ ଗପିଲେ ଏମିତି ଦିନ ସାରା ଗପୁଥିବି, ସେଟା ଆଉ ଗପିବାନି। କାଲି ଦେଖା ହେବା କେଉଁଠି? ସତ୍ୟନଗର ମଶାଣିରେ, ଛୋଟରୁ ବଡ଼ ମଶାଣି। କାଲି ହେଉଛି ହେବାକୁ ଯାଉଛି ମିଷ୍ଟର ଜଗଦୀଶ ବ୍ଲଗ୍ରେ। କେବେ ଏମିତିଆ ଚ୍ୟାଲେଞ୍ଜ ହେଇନଥିଲା କି ଭାବିନଥିଲି ବି ମୁଁ ଏମିତିଆ ଚ୍ୟାଲେଞ୍ଜ ନେବି ବୋଲି। ବାସ୍, ମୁଁ ଭାବିଥିଲି ନର୍ମାଲି ଗୋଟେ ଭିଡ଼ିଓ ବନେଇବି, ଦେଖିବି ଭୂତ ଅଛି କି ନାହିଁ, ସତରେ ସ୍ପିରିଟ୍ ଅଛି କି ନାହିଁ। ଯେଉଁ ଦେଖୁଛନ୍ତି, ସ୍ପିରିଟ୍ ଅଛି କି ନାହିଁ ଆଉ ସେ ସ୍ପିରିଟ୍ଟା କେମିତିକା ଦେଖିବାକୁ ଚାହୁଁଛି। ଦେଖି ତ ପାଇଲିନି। ମୁଁ ଭାବିନଥିଲି ଏମିତି ଚ୍ୟାଲେଞ୍ଜ ନେବି ବୋଲି। ଯଦି କହୁଛନ୍ତି ଭୟଙ୍କର, ତଥାପି ଡର ତ ଲାଗୁଛି। ଫିର୍ ବି ଦେଖିବା, ଦେଖିବା। ମଲେ ମରିବା, ମସଲେ ମରିବା, ସେମିତି କିଛି ଫରକ ନାହିଁ। ତ ଚାଲ, ଠିକ୍ ଅଛି, କାଲି ଦେଖା ହେବ ସେଇଠି। ଚ୍ୟାଲେଞ୍ଜ, ଯଦି ବଞ୍ଚିଥିବି ଆପଣମାନଙ୍କ ସାମ୍ନାକୁ ପୁଣି ନିଶ୍ଚୟ ସୋମବାର ଦିନ ଆସିବି, ନଚେତ୍ କଟ୍। ଓକେ, ରହିଲି, ବାଏ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାନ୍ତୁ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଯାଆନ୍ତୁ। ଓକେ, ରହିଲି, ଜୟ ଜଗନ୍ନାଥ।